有人。ବୋଟମଟା କାହିଁକି ରେ? ଛିଣ୍ଡି ଯାଇଛି। ଦାଦା ବାବୁ ଦାଦା ଚେନଟା କୋଉଠୁ ଆଣିଥିଲୁ କି ରେ? ଆରେ ଦୁର୍ଗା ପୂଜାରେ ସେଠି ବିକ୍ରି ହଉଥିଲା ଆଣିଥିଲି। କୁକୁର ଚେନ ପକେଇବୁ। ଆରେ କଲରଟା କଣ ଠିଆ ହେଇଛି? ସାର୍ ମୁଁ ଆଗଟା 2 ମାସରେ ପଇସା ଦେଇଦେଇଛି। ପିଲାମାନେ ଆମର ପ୍ରେଜେଣ୍ଟ ପକାଅ। ରୋଲ ନମ୍ବର 1 ରବି ପୁଅ। ପ୍ରେଜେଣ୍ଟ ସାର୍। ରୋଲ ନମ୍ବର 2 ରବି ନାତି। ପ୍ରେଜେଣ୍ଟ ସାର୍। ରୋଲ ନମ୍ବର 3 ଯାଦୁ। ପ୍ରେଜେଣ୍ଟ ସାର୍। ରୋଲ ନମ୍ବର 4 ଆଶିଷ। ଆଶିଷ ତୁ କଣ ପ୍ରେଜେଣ୍ଟ ପକେଇଲୁନି? ଆରେ 2 ମାସେ। ଆଚ୍ଛା ପିଲାମାନେ ଭାଗ୍ୟଶାଳୀର ଅର୍ଥ କଣ କହିଲ? ଭାଇ ଭାଗ୍ୟଶାଳୀ କଣ? ଏତିକି ଜାଣୁ ଯାହା ଭାଗ୍ୟରେ ଶାଳୀ ଥିବ ତାକୁ ଭାଗ୍ୟଶାଳୀ କୁହାଯାଏ। କଣ କିରେ କଣ କରୁଛୁ ଏଠି? ସାରେ ଖଟା ଖାଇବେ? ହଉ ରେ ପୁଅ ରହିଥା କଣ ହଉଛି ଖାଲି ହେଇଯା। କିରେ ଆଶିଷ କଣ କରୁଛୁ? ଆରେ ମୁଁ ଭାବୁଛି ସୂର୍ଯ୍ୟକୁ ଯିବି। ଆରେ ତୁ ସେଠିକି ଗଲେ ତ ଜଳିଯିବୁ। ସାରେ ମୁଁ ଦିନରେ ଯିବି, ମୁଁ ରାତିରେ ଯିବି।